ವಕ್ರತುಂಡ ಮಹಾಕಾಯ ಸೂರ್ಯಕೋಟಿ ಸಮಪ್ರಭ ನಿರ್ವಿಘ್ನಂ ಕುರು ಮೇ ದೇವ ಸರ್ವಕಾರ್ಯೇಷು What's up is down, what's left is right. Chasing stars and holding you. I can't see the end, but we'll see it through. Dangerous times, don't fly too high. Be sure to keep them round in sight. Keep it tight. Love the world, keep the sky on your mind.
କହିବେ କ'ଣ ଦେଶବାସୀ ଓଡ଼ିଶାବାସୀ କ'ଣ କହିବେ ନୂଆ ବର୍ଷ ଅଭିନନ୍ଦନ ବର୍ଷ ପାଇଁ କ'ଣ ଦେଶବାସୀ ନୂତନ ବର୍ଷ ଅଭିନନ୍ଦନ ଆଉ ଶୁଭେଚ୍ଛା ଶୁଭକାମନା ବହୁତ ବହୁତ ଆମେ ତ ଏନ୍ଜୟ କଲୁ ଆପଣମାନେ କରନ୍ତୁ କରିକି ଭିଡ଼ିଓଟାକୁ ବି ସେୟାର କରନ୍ତୁ। ହାପି ନ୍ୟୁ ଇୟର୍ ମୋ ତରଫରୁ ମୋ ପରିବାର ତରଫରୁ ନାଇ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ଆପଣ ପରିବାରକୁ ହାର୍ଦ୍ଦିକ ଶୁଭକାମନା। ଭିଡ଼ିଓଟି କେମିତି ଲାଗିଲା ଲାଇକ୍ ସେୟାର କମେଣ୍ଟ କରିବେ ଯିଏ ନୂଆ ଦେଖୁଥିବେ ପ୍ରଚୁର ପରିମାଣରେ ସବସ୍କ୍ରାଇବ୍ କରିବେ। ଭଗବାନ ପାଖରେ ପ୍ରାର୍ଥନା କରିବି ଆପଣଙ୍କ ନୂଆ ବର୍ଷଟା 2024 ଭଲରେ କଟିବ। ଥ୍ୟାଙ୍କ ୟୁ ଗୁଡ୍ ନାଇଟ୍ ପୁଣି ଦେଖା ହେବ ଆଗାମୀ